আজি ଚିକିର ମା ଗାଧି ଗଲା ବେଲେ ପ୍ୟାଣ୍ଟ ସାର୍ଟ ମାନେ ଦିଅ କେନ୍ ସଫା କରବାର୍ ଅଛେ ବୋଲି କହିଲେ ଯେ ମୁଇଁ ମୋର୍ ପ୍ୟାଣ୍ଟ ସାର୍ଟ ମାନେ ବାହାର କରିଦେଲି। ସେଥିର୍ ଭିତରେ ଗୁଟେ ପ୍ୟାଣ୍ଟରେ ମୋର୍ ପର୍ସ ଥିଲା, ତ ସେ ପର୍ସକେ ଆନଲି ଆଉ ମୁଇଁ ବେଡ୍ ଉପରେ ଥୁଇଦେଲି। ଆମେ ଦୁହି ଲୁକ ବିଜି ଥିଲୁ ବେଲେ ଚିକିକେ ମୋବାଇଲ୍ ଧରେଇ ଦେଇଥିଲୁ ଘା ଦେଖ ବୋଲିକରି। ମୋବାଇଲ୍ ଦେଖୁଥିଲା ବୋଲେ ଟିକେ ଇଆଡ଼େ ବିଜି ରହିଲୁ। ତାପରେ ମୁଇଁ ଫିରି କରି ଯେତେବେଲେ ଭିତରକେ ଆଇଲି, ପର୍ସକେ ଖୋଲି ଦେଇଥାଏ ଯେତେ କାର୍ଡ଼ ଅଛେ, ଆଧାର କାର୍ଡ଼, ଭୋଟର କାର୍ଡ଼, ଜାଣା ଜାଣା ATM କାର୍ଡ଼ ସବୁକେ ବାହାର କରି ଦେଇଛେ। ଯେତେ ପଇସା ଅଛେ ସବୁକେ ବେଟିଛେ। ଆଉ ତାର କୁପିଟେ ଅଛେ, ସେ କୁପିରେ ପଇସା ଗଲାସି ତାମାନେ ସେ କଥା ଜାନିଛେ ବୋଲେ ଗୁଟେ ଗୁଟେ କରି ଫୋଲ୍ଡ କରି କରି ଗଡରେଜ ଭିତରେ ତାର କୁପି ରଖା ହେଇଛେ ତାମାନେ ଜାନିଛେ ଭଲସେ। ବୋଲେ ଠିଆ ହେଇକରି ସେ ପଇସାକେ ଫୋଲ୍ଡ କରିକି ଧରିଛେ। ଆଉ ଗଡରେଜ ଆଡ଼କେ ଆଙ୍ଗୁଠ ଲମ୍ବେଇ ଲମ୍ବେଇ କରି ଦେଖେଇଛେ। ଆଉ ପଟାଟା ମା, ପଟାଟା ମା, ପଟାଟା ବା, ପଟାଟା ବା ବୋଲି ଡାକୁଥାଏ। କାଣା ହେଲାରେ ବୋଲି ଦୌଡ଼ି ଦୌଡ଼ି ଯେତେବେଲେ ମୁଇଁ ଦେଖି ଆଇଲି, ଦେଖିଦେଲି ଯେ ଖଟ୍ ଉପରେ ସବୁଆଡ଼େ ବିଛି ଦେଇଛେ। ପର୍ସ ଭିତରେ ଯେତେ ଜାଣା ଜାଣା ଥିଲା ସବୁକେ ଆଉ କୁପି ଦିଅ ବୋଲିକରି ମାଗୁଛେ। ବୋଲେ ମୁଇଁ ଜଲ୍ଦି ଜଲ୍ଦି ତାହାକେ କୁପିକେ ବାହାର କରିଦେଲି। ଦେଖମା କେନ୍ତା କରୁଛେ ବୋଲିକରି ଗୋଲ୍ 10 ଟଙ୍କି ମାନକେ ଟକ୍ ଟକ୍ ଗଲେଇ ଦଉଛି। ବହୁତ ଟ୍ରାଏ କରୁଥିଲା ଇ ପେପର ନୋଟ୍ ମାନକେ ଫୋଲ୍ଡ କରି କରି ଭରବାର୍ ଲାଗି। କେତେ ତୁଇ ଏତେ ଦୁଃଖ କରବୁ ବୋଲିକରି ମୁଇଁ ତାରନୁ ସେ କରେନ୍ସି ମାନକେ ଆନିକରି ନିଜେ ଫୋଲ୍ଡ କରିଦିଏ ଆଉ ତାହାକେ ଖାଲି ଧରେଇ ଦିଏ। ଧରେଇ ଦେଲା ପରେ ସେ ଇ ପ୍ରକାର ପଶେ ସେ ଭିତରେ କହନି କହନି। ପହଲା 10 ଟଙ୍କି ଗୁଟେକେ ଫୋଲ୍ଡ କରିକି ତାହାକେ ଦେଇଦେଲି। ସେ ଟ୍ରାଏ କରୁଥାଏ ଭିତରେ ଭରବାର୍ ଲାଗି, ବାକି ନେଇ ପାରୁଥାଇ ବୋଲେ ମୁଇଁ ଟିକେ ସପୋର୍ଟ କରିଦେଲି। ତାରପରେ ଏ ବା ଭିତରକେ ତାର ଆଙ୍ଗୁଠ ଥିନ୍ ମସ୍ତ ଦବେଇ ଦବେଇ ଦେଇକରି ଛିଙ୍ଗଲେଇ ଦିଏ, ଦବେଇ ଦବେଇ ଦେଇକରି ଛିଙ୍ଗଲେଇ ଦିଏ। ମୁହେଁ ଯାଇକରି ପଇସାଟା ରହିଯିବା ବୋଲିକରି ମୁଇଁ ଆନଲି ଆଉ ଟିକେ ହଲେଇ ଦେଲି ଯେନ୍ଟା ପଇସାକେ ଆଉ ଟିକେ ଭିତରକେ ପଲେଇ ଯିବା ବୋଲି। ବାକି ସେ ଦେଖୁଥାଏ ମତେ ନେଇ ନୁଆ ଯିବା କା ମୋର୍ କୁପି ବୋଲିକରି। ଦେଖ ତ କେନ୍ତା ଦେଖୁଛେ ଯେ ନେଇ ନୁଆ ଯିବା ବୋଲିକରି। ଧର ମା ଧର ତୋର୍ କୁପି ନେ ଆର୍ ଭର ମନକେ ମନ। 50 ଟଙ୍କା ଗୁଟେ ଧରଲା। ଇଆଡ଼େ ମୁଇଁ 100 ଟଙ୍କାକେ ଫୋଲ୍ଡ କରିଦେଲି। ଫୋଲ୍ଡ କରିକି ତାହାକେ ଇଟା ଧରେଇ ଦଉଛେଁ। ଦେଖୁ କେନ୍ତା ଭରବା ଯେ ଇହାଦେ। ଭରିଦେ ବେଟା, ଭରିଦେ ଭରିଦେ ଭରିଦେ। ୟେସ୍ ୟେସ୍ ୟେସ୍, ହେଇଗଲା ହେଇଗଲା ହେଇଗଲା। ଭରିଦେ ଭରିଦେ। ଓ ନୋ, ବେଟ ବେଟ ଆଉ ଥରେ ବେଟ ବେଟ। ଭରିଦେ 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 ଭରିଦେ। ୟେସ୍ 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 ୟେସ୍, ହେଲା ହେଲା। ଆଦେ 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 ଆଦେ। ଛୋଟ ଛୁଆ ତ ବୋଲେ ତାର ହାତ ଆँଖ ଆଉ ମାଇଣ୍ଡର କୋଅର୍ଡିନେସନ୍ ବଢ଼ିଆ ସେ ନେଇ ହେବାର୍ ତେଲ୍, ସେଥିର୍ ଲାଗି ତାହାକେ ଭରବାର୍ ଲାଗି ଟିକେ କଷ୍ଟ ଲାଗୁଥିଲା। ବାକି ସେ ବହୁତ ଚେଷ୍ଟା କରୁଥିଲା ଭରବାର୍ ଲାଗି। ଆଦେ 100 ଟଙ୍କା ଗୁଟେକେ ପୁରା ଭିତରକେ ପାଖାପାଖି ଭରି ଦେଲାନ। ତାର ଅନେକ ଚେଷ୍ଟା କରି ସାରିଲା ପରେ ଯେତେବେଲେ ସେ ପଇସା ଭରି ନେଇ ପାରିଲା ବୋଲେ ମତେ ଆନିକରି ଦେଇଦେଲା। ମୁଇଁ ଆଉ ଥରେ କୁପି ଭିତରେ ତାହାକେ ପସେଇ ଦେଲି ଆଉ ପୁସ୍ କର ବୋଲି କହିଲି। ତାପରେ ଭିତରେ ଆଉ ପଇସା ଅଛେ ବୋଲେ ସେଟାକେ ଉପରକେ ଫିକି ଦଉଛି। ସେ ବଢ଼ିଆ ସେ ନେଇ ଯିବାର୍ ବୋଲିକରି ଘିଚି ଆନୁଛେ ଆର୍ ଫେର୍ ଘାଏ ଘାଏ ଧରେଇ ଦଉଛି। ଇ ଟାଇମ୍ରେ ତାର ମା ଆସିଲେ ଆଉ ପଇସା ଗଲାବାର୍ ଲାଗି ସପୋର୍ଟ କରି ଲାଗଲେ। ସେ ପଇସାକେ ଟିକେ ଭଲିଆ ଭିତରକେ ପସେଇ ଦେଲେ ଆଉ ତାପରେ ତାକେ ପୁସ୍ କର ବୋଲିକରି କୁହାଗଲା। ତାପରେ ବଢ଼ିଆ ହିସାବେ ତାମାନେ ଓ ବଢ଼ିଆ ସେ ଗଲେଇ ଦେଲା ଭିତରକେ। ଇଟା ମାନେ ଦେଖଲେ ବହୁତ ବଢ଼ିଆ ଲାଗ୍ସି। ଭଲେ ଯେତେ ପଇସା ଗଲାବା ଗଲେଇ ଦଉ, ବାକି ତାର ଇଣ୍ଟରେଷ୍ଟକେ ଦେଖଲେ ତାର ମାଇଣ୍ଡରେ ଯେନ୍ ଡେଭଲପଟେ ହଉଛେ କି ପଇସାକେ ଏନ୍ତା କରି ସେଭ୍ କରସନ୍ କିମ୍ବା ଗୁଟେ ପିଗି ବ୍ୟାଙ୍କ ବା କୁପିଟେ ଅଛେ ଯେନ୍ଥିରେ କି ପଇସା ମାନେ ଗଲାସନ୍ ବୋଲିକରି ଯେନ୍ ତାର ମାଇଣ୍ଡ ଭିତରେ ଯେନ୍ ଡେଭଲପମେଣ୍ଟଟେ ହଉଛେ ସେଟା ବଡ଼ କଥା ଆମର୍ ଲାଗି। ଇହାଦେ 50 ଟଙ୍କିଟେ ଆନଲା ଭିତରେ ଭରବାର୍ ଲାଗି, ତ ମୁଇଁ ସେ ପଇସାକେ ଆନଲି ଆଉ ଫେର୍ ଥରେ ଫୋଲ୍ଡ କରିକି ତାହାକେ ଦେଇଦେଲି ଗଲାବାର୍ ଲାଗି। ତ ସେ ଚେଷ୍ଟା କରୁଛେ। ତାର ମୁହଁକେ ଦେଖଲେ, ହାତକେ ଦେଖଲେ, ସବୁ ଆଡ଼କେ ଦେଖଲେ ଜଣା ଯାଉଛେ କି କେନ୍ତା କରି ଇଟାକେ ଗଲାମି ବୋଲିକରି ସେ ବହୁତ ମାତ୍ରାରେ ଚେଷ୍ଟା କରୁଛେ। ମୁଇଁ ଫେର୍ ଥରେ ତାହାକେ ସେ ପଇସାକେ ଧରିକରି ସପୋର୍ଟ କରି ଲାଗଲି କି ଭିତରେ ଗଲାବାର୍ ଲାଗି। ଇହାଦେ ବଢ଼ିଆ ହିସାବେ ଗଲେଇ ଦେବା। ଓ ହେଇଗଲା ହେଇଗଲା। 50 ଟଙ୍କା ଗଲେଇ ଦେଲା। ଆଉ ଗୁଟେ 10 ଟଙ୍କିଟେ ବାହାର କଲା ଆଉ ଦେଲା ଯେ ତାହାକେ ବି ଫୋଲ୍ଡ କରିକି ଦେଇଦେଲି। ଫୋଲ୍ଡ କରିକି ଦେଇକରି କୁପି ଭିତରେ ଅଧା ତିଆ ପସେଇ ଦେଲି। ତାପରେ ହେଟା ଗଲେଇ ଦେଇଛେ ଅଧା। ଇହାଦେ 500 ଟଙ୍କା ଗୁଟେ ଭରବାର୍ ଲାଗି ବାହାର କରିଦେଲାନ। ବୋଲେ ସେ 500 ଟଙ୍କା କେନ୍ତା କରି ଭରବା ଯେ ଦେଖମା। ହଁ 10 ଟଙ୍କିକେ ଭରିଦେ ପହଲା। ଭେରି ଗୁଡ୍। 10 ଟଙ୍କାକେ ଭିତରକେ ଗଲେଇ ଦେଲା। 500 ଟଙ୍କା ବାହାର କଲା। ଇହାଦେ 500 ଟଙ୍କାକେ ମୁଇଁ ଫୋଲ୍ଡ କରିକି ତାହାକେ ଦେଇଦେବି। ଦେଖ ବେଟା ଭରିଦେ 500 ଟଙ୍କା ଗୁଟେ। ଯେତ୍କି ଭରିଛୁ ତାରନୁ 2-3 ଗୁଣା ଇଟା ଏକଲା ଏ। ଦେଖ ଦେଖ ଚେଷ୍ଟା କର, ହେଇଯିବା ହେଇଯିବା। ଫାଡ଼ ନେ ବେଟା, ହେଟା ଯେନ୍ତା ଫୋଲ୍ଡ ଅଛେ ହେନ୍ତା କରି ଭର। ଦେଖ ଦେଖ ଆଦେ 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 ହେଲା ହେଲା ହେଲା। ୟେସ୍, ସକ୍ସେସଫୁଲି 500 ଟଙ୍କା ଗୁଟେକେ ବି ଭରିଦେଲା। ଆଉ ଇଆଡ଼େ ସିଆଡ଼େ ଦେଖୁଁ କାଣା ଅଛେ। 500 ଟଙ୍କିଟେ ଅଛେ।
आउ तार तले एटा 10 टंकी गुटे पड़ी से 10 टंकी गुटे के भरे देमा तापने जदि बेटला बोले हाँ येस येस बेटला 10 टंकी भरी दे बेटा हाँ भरी दे एला हे 500 टंका नहीं देखबो गो काँ काଣା किणा बिका करमा हाँ हे गला भरी दे येस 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 हेबा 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 ओ येस देख बेटा भल से ग्रिप लगा इड़ा से पल्ले जाऊे हादे हादे देख धर भल से धर येस कमन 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 गल्ला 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 हेबा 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 ट्राई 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 ओ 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 देख बेटा आउ थोड़े चेष्टा कर इहादे है जिबा नहीं हैला बोले मुई सपोर्ट कर लागमी चल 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 हेबा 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 येस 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 गला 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 ओ ओ ओ येस you are success